ନୂଆ ଆରମ୍ଭ ସେଇ ସମ୍ପର୍କର। ଆଜି ଆମ ଭିତରେ ଥିବା ସବୁ ଭୁଲ ବୁଝାମଣାକୁ ମୁଁ ଦୂର କରିଦେବି ପାର୍ଟନର। ଆମ ଭଲ ପାଇବାରେ ମୁଁ କେବେ ବି କିଛି ବି ବାଧା ସାଜିବାକୁ ଦେବି। ବିଶ୍ୱାସର ଏ ସମ୍ପର୍କକୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି। ଷଡ଼ଯନ୍ତ୍ରର ଚକ୍ର ବ୍ୟୁହରେ କ'ଣ ଅଲଗା ହେଇଯିବେ ତାରା ତରୁଣ। ତାରିଣୀ ଆଖିର ତାରା ଆଜି ରାତି 9 ତରଙ୍ଗ ତରଙ୍ଗ ପ୍ଲସ୍ ରେ।